ଝାଡ଼ଖଣ୍ଡ ସୀମାକୁ ଲାଗିକରି ରହିଥିବା ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବହଳଦା ବ୍ଲକର ଯଶୀପୁର ଗ୍ରାମରେ ନିଆରା ବାହୁଡ଼ା ରଥଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଦୀର୍ଘ 62 ବର୍ଷରୁ ପାଳନ କରି ଆସୁଛନ୍ତି ଏହି ରଥଯାତ୍ରା। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଜିତେନ୍ଦ୍ର ଦାସ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମସ୍ତ ନୀତିକାନ୍ତି ରୀତିନୀତି ସହ ସୁରୁଖୁରୁରେ ସମ୍ପନ୍ନ କରିଥିଲେ। ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମାତା ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା ପରେ ସୁସଜ୍ଜିତ ରଥ ଉପରେ ବିରାଜମାନ ହୋଇ ବାହୁଡ଼ିଥିଲେ ତିନି ଠାକୁର। ଭକ୍ତଙ୍କର ଘଣ୍ଟ ହୁଳହୁଳି ଓ ସଂକୀର୍ତ୍ତନରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଯଶୀପୁର ଗ୍ରାମରେ। ପ୍ରତ୍ୟେକ ବର୍ଷ ପରି ଛେରାପହଁରା କାର୍ଯ୍ୟ ଗ୍ରାମର ମୁରବୀ ବୈଦ୍ୟନାଥ ମହାକୁଡ କରିବା ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ପରମ୍ପରା ଅନୁସାରେ ଏଠାରେ ରଥର ଡାହାଣ ଦୌଡ଼ିକୁ ପୁରୁଷ ଏବଂ ବାମ ଦୌଡ଼ିକୁ ମହିଳାମାନେ ଟାଣିଥାନ୍ତି। ଜଗନ୍ନାଥ ମନ୍ଦିର କମିଟି ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ କମଳାକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ରଥଟଣା ମହା ଆଡମ୍ବରରେ ଅନୁଷ୍ଠିତ ହେବା ସହିତ ଉପସ୍ଥିତ ସମସ୍ତଙ୍କୁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ରଥଯାତ୍ରାର ଧାରା ବିବରଣୀ ଶିକ୍ଷାବିତ୍ ସ୍ମୃତିରଞ୍ଜନ ପାଣି, ବିଶିଷ୍ଟ ସାହିତ୍ୟିକ ଲଲିତ ମହାନ୍ତ, ପଣ୍ଡିତ ସମୀର କୁମାର ଦାସ, ଶିକ୍ଷୟତ୍ରୀ ପଙ୍କଜିନୀ ଦେଇ ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ। ଏଥିରେ ସମୀର ମହାକୁଡ, ବିଶ୍ୱଜିତ ବାରିକ, ଲାଲମୋହନ ବାରିକ, ଗୌରୀଶଙ୍କର ପାତ୍ର, ବୀରେନ୍ଦ୍ର ଦଲେଇ, ଭରତ ବେହେରା, ଅଭିଷେକ ମହାକୁଡ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି ପବିତ୍ର ରଥଯାତ୍ରାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତମାନଙ୍କ ସହ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ହଜାର ହଜାର ଭକ୍ତ ଏକତ୍ର ହୋଇ ରଥ ଟାଣିବା ସହିତ ମୋତିଲାଲ ପାତ୍ର ଓ ଭାସ୍କର ପାତ୍ରଙ୍କ ନେତୃତ୍ୱରେ ସଂକୀର୍ତ୍ତନ ଏବଂ ହରିବୋଲ ଓ ହୁଳହୁଳି ମାଧ୍ୟମରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୋଇଥିଲା। ରଥଯାତ୍ରା ଅବସରରେ ଏଠାରେ ବିଭିନ୍ନ ପ୍ରକାରର ମେଳା ଓ କ୍ରୀଡ଼ା ପ୍ରତିଯୋଗିତା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରଥଯାତ୍ରାର ଝରାଡିହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ସେବା କାର୍ଯ୍ୟ ସମ୍ପାଦନ କରିଥିଲେ। ଯଶୀପୁରରେ ମାଉସୀମା ମନ୍ଦିର ସ୍ଥିତି ଭଲ ନଥିବାରୁ ଅଞ୍ଚଳବାସୀ ଓ ଭକ୍ତମାନଙ୍କୁ ବ୍ୟତୀତ କରିଛି। ତେଣୁ ମାଉସୀମାଙ୍କ ନୂତନ ମନ୍ଦିର ତିଆରି ସହ ବଡ଼ଦାଣ୍ଡର ଉନ୍ନତିକରଣ ପାଇଁ ସରକାରଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ। ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ରଥଯାତ୍ରା ପରେ ଯଶୀପୁର ରଥଯାତ୍ରା ଏ ଅଞ୍ଚଳରେ ପ୍ରସିଦ୍ଧ। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।